ନମସ୍କାର ସାଙ୍ଗମାନେ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଆମେ ଦେଖିବା ମୁଡ଼ି ଲାଇଟ୍ ବିଷୟରେ, ଜାଣିବା ମୁଡ଼ି ଲାଇଟ୍ କ'ଣ, ଏହା କେମିତି ବ୍ୟବହାର କରାଯାଏ। ସାଙ୍ଗମାନେ, ଆମ ଗାଡ଼ିର ନମ୍ବର ପ୍ଲେଟ୍ର ଉପରେ ଲାଗିଥିବା ରିଫ୍ଲେକ୍ଟ ଲାଇଟ୍ ବଦଳରେ ଆମେ ଏ ମୁଡ଼ି ଲାଇଟ୍କୁ ଲଗାଇ ପାରିବା। ଏହି ମୁଡ଼ି ଲାଇଟ୍ର କାମ କ'ଣ, ଆସନ୍ତୁ ଏ ଭିଡ଼ିଓରେ ଦେଖିବା ମୁଡ଼ି ଲାଇଟ୍ର କାମ କ'ଣ, ଏହା କେମିତି ଲଗାଯାଏ। ଏଇଠି କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବାଇକ୍ ଏବଂ କାର୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଇଏ ହେଉଛି ସେ ମୁଡ଼ି ଲାଇଟ୍। ଏଥିରେ ଆପଣ ମେସେଜ୍ ଡିସପ୍ଲେ କରିପାରିବେ, ବାଇକ୍ ରାଇଟ୍ ଏବଂ ଲେଫ୍ଟ ଟର୍ଣ୍ଣରେ ଏଥିରେ ଇଣ୍ଡିକେସନ୍ ଦେଇପାରିବେ, ବ୍ଲୁଟୁଥ୍ କନେକ୍ସନ୍ କରିପାରିବେ, ଏଣ୍ଡ ସ୍ପିଡ଼୍ ବ୍ରେକ୍ ମଧ୍ୟ ଅଛି। ଚାଲନ୍ତୁ ଆକୁ ରିଭ୍ୟୁ କରିବା, ଦେଖିବା ଆ ଭିତରେ କ'ଣ ଅଛି ବାହାରୁଛି। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆକୁ ତ ଆପଣ କିଣିବେ, ଯଦି ହେବ ଆମାଜନ୍ରୁ କିଣିପାରିବେ ଅନଲାଇନ୍ ସପିଂ କରିକିନି। ସାଙ୍ଗମାନେ, ଆ ଭିତରେ ଆପଣଙ୍କୁ ଗୋଟିଏ ରିଫ୍ଲେକ୍ଟ ଷ୍ଟିକର୍ ମିଳୁଛି, 6 ମାସର ୱାରେଣ୍ଟି ମଧ୍ୟ ମିଳିଯାଉଛି ଆପଣଙ୍କୁ। ଏ ୱାରେଣ୍ଟି କାଗଜ ପଛରେ ଆପଣଙ୍କୁ ମଧ୍ୟ ଲେଖାହେଇଛି କେମିତି ଆକୁ ବାଇକ୍ରେ ଲଗେଇବେ, ଇଏ କରିବେ, ଏସବୁ ଲେଖାହେଇଛି। ଆକୁ ଲଗେଇବା ବହୁତ ସହଜ, ଏଥିରେ ବହୁତ ସାରା LED ଅଛି ଯେଉଁଥିରେ ବି ଆପଣ ମେସେଜ୍ ଟ୍ୟାକ୍ସ ଲେଖିପାରିବେ। ଆକୁ ଲଗେଇବା ବି ବହୁତ ସହଜ ସାଙ୍ଗମାନେ, ଦେଖନ୍ତୁ ଗୋଟାଏ ନଟ୍ରେ ମାତ୍ର ଲାଗିପାରିବ, ଇଏ ଆପଣଙ୍କ ରିଫ୍ଲେକ୍ଟ ଲାଇଟ୍ ବଦଳରେ ଆକୁ ଲଗେଇ ପାରିବେ। ଗୋଟାଏ ନଟ୍ ବାସ୍ ଖାଲି ଖୋଲିବେ ଲଗେଇବେ। ସାଙ୍ଗମାନେ, ଆକୁ ଲଗେଇବା ବି ବହୁତ ସହଜ, ଆପଣ ପ୍ରଥମତଃ ଆପଣଙ୍କ ବାଇକ୍ରେ ଲାଗିଥିବା ରିଫ୍ଲେକ୍ଟର ଲାଇଟ୍ ଖୋଲିଦେବେ, ତା ବଦଳରେ ଆକୁ ଆପଣ ସେଇ ଜାଗାରେ ଫିଟ୍ କରିପାରିବେ। ମାତ୍ର ଗୋଟାଏ ନଟ୍ରେ ଲାଗିଛି, ଆପଣ ସେ ଗୋଟାଏ ନଟ୍ରୁ ବାହାର କରିବେ, ପୁଣି ଗୋଟାଏ ନଟ୍ରେ ଆକୁ ମଧ୍ୟ ଭିଡ଼ି ଦେଇପାରିବେ। ପ୍ରଥମତଃ ତାର ଭିତରେ ଦେବା ସେ ଫୋଡ଼ାରେ, ତାପରେ ଆମେ ଏହାକୁ ଗୋଟାଏ ନଟ୍ରେ ଭିଡ଼ିଦେବା। ଭିଡ଼ିଦେଲା ପରେ ଆପଣଙ୍କୁ ୱାରିଂ କରିବା ବି ବହୁତ ସହଜ, ଆପଣଙ୍କର ଗାଡ଼ିରେ ଲାଗିଥିବା ପାର୍କିଂ ଲାଇଟ୍ ସହିତ ଆକୁ କନେକ୍ସନ୍ କରିଦେବେ। କନେକ୍ସନ୍ କରିଲା ପରେ ସାଙ୍ଗମାନେ, ଆକୁ ତ ଆପଣ ବ୍ଲୁଟୁଥ୍ ସହିତ ଆକୁ ଯୋଡ଼ିବାକୁ ପଡ଼ିବ। ବ୍ଲୁଟୁଥ୍ ସହିତ ଯୋଡ଼ିଲା ପରେ ଆପଣ ଆଧିରେ ଟ୍ୟାକ୍ସ କିଛି ଲେଖିପାରିବେ, ସେଥିପାଇଁ ଆପଣଙ୍କୁ ଗୋଟେ ମୁଡ଼ି ଲାଇଟ୍ ଆପ୍ ଗୋଟେ ଆସୁଛି ପ୍ଲେ ଷ୍ଟୋର୍ରେ, ଆପଣ ସେ ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ ଡାଉନଲୋଡ଼୍ କଲା ପରେ ଆପଣ ବ୍ଲୁଟୁଥ୍ ସର୍ଚିଂରେ ଆସିଯିବ ଏଇ ଡିଭାଇସ୍। ଡିଭାଇସ୍ ସର୍ଚ୍ଚ ଆସିଲା ପରେ ଆପଣ ଆଧିରେ କିଛି ବି ନାଁ ଲେଖିପାରିବେ, ଯାହା ନାଁ ଏଠି ଲେଖିବେ ତାହା ଡିସପ୍ଲେରେ ସେଠି ଶୋ କରିବ। ସାଙ୍ଗମାନେ, ଏଥିରେ ଗୋଟିଏ ସବୁଠାରୁ ଭଲ ଜିନିଷ ହେଉଛି, ଆପଣ ଯେବେ ବି ଗାଡ଼ି ବାଁକୁ କିମ୍ବା ଡାହାଣକୁ କାଟୁଛନ୍ତି, ଏ ଇଣ୍ଡିକେସନ୍ ଲାଇଟ୍ ଆପେ ଆପେ ସେନ୍ସର୍ ଲାଗିଥିବା ଦ୍ୱାରା ଆପେ ଆପେ ଆପଣଙ୍କୁ ଡାହାଣକୁ ବାଁକୁ ଇଣ୍ଡିକେସନ୍ କରିବ, ଯାହାଦ୍ୱାରା ଆପଣ ଆହୁରି ବଢ଼ିଆ ଫିଚର୍ ପାଇପାରିବେ। ସାଙ୍ଗମାନେ, ଯଦି ଆପଣ ଏ ଲାଇଟ୍ କିଣିବାକୁ ଚାହୁଁଛନ୍ତି ତେବେ ଏହାର ଦାମ୍ ପଡ଼ୁଛି 1899 ଟଙ୍କା। ଆମାଜନ୍ର ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଆପଣ ଯାଇ ଲାଇଟ୍ କିଣିପାରିବେ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଜ୍ୟାଦା ସାଙ୍ଗମାନଙ୍କ ସହିତ ସେୟାର୍ କରନ୍ତୁ।